ଆଚ୍ଛା ଭାଇମାନେ, କଣ ଏ ବିଜେପି ଚାମଚା କହୁଛନ୍ତି, ଟିକେ ଚାଲନ୍ତୁ ଶୁଣିବା। ସବୁ ପରେ ବି କେଉଁଠି ନା କେଉଁଠି ଯୋଉ ରାଜ୍ୟ ସରକାର ମିଥ୍ୟା ମନ୍ତବ୍ୟ ଦଉଛନ୍ତି, ତାଙ୍କର ପ୍ରିୟ ଖାଦ୍ୟ ଆମ୍ବ ଟାକୁଆ, ତାଙ୍କର ପାରମ୍ପରିକ ଖାଦ୍ୟ କାଲି ନାଇଁ, ବିଜୟ ନାଇଁ, ରାଜ୍ୟ ସରକାର ଓଡ଼ିଶାର ପ୍ରିୟ ଖାଦ୍ୟ ଆମ୍ବ। କିନ୍ତୁ ଆମ୍ବ ଟାକୁଆ ଯାଉନି। ଆମ୍ବ ଟାକୁଆ ପ୍ରିୟ ଖାଦ୍ୟ ନୁହଁ। ଆମ୍ବ ଟାକୁଆ ଆମର ଯେତେବେଳେ ଓଡ଼ିଶା, ଆପଣମାନେ ବି ମାନନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା। ସେଠି ଲୋକ ଆମ୍ବ ଟାକୁଆ ଖାଉଥିଲେ, ଏଇ ଯୋଉ ବାଉଁଶ ମୁଢି ଖାଉଥିଲେ, ଛତୁ ଖାଉଥିଲେ ଖାଉଥିଲେ। କିନ୍ତୁ ରାଜ୍ୟ ସରକାର ଯୋଉ ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଲେ, ସେଇ କଥାଟା ମୋ ପ୍ରଶ୍ନ ଥିଲା। ରାଜ୍ୟ ସରକାର କାହିଁକି ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଲେ? କଣ ମିଥ୍ୟା ମନ୍ତବ୍ୟ ଦେଲେ? ପାରମ୍ପରିକ ଖାଦ୍ୟ ଆଦିବାସୀଙ୍କର ଆମ୍ବ ଟାକୁଆ, ତାଙ୍କର ପ୍ରିୟ ଖାଦ୍ୟ ପ୍ରଭାତୀ ପରିଡ଼ା ଦେଲେ। ନାଇଁ, ପ୍ରିୟ ଆରେ ଭଉଣୀ, କଥାଟା ତ ଶୁଣନ୍ତୁ। ସାମ୍ବାଦିକ ଭାଇମାନେ ଯାହା ଯାହା ପଚାରୁଛନ୍ତି, ତାର ତ ଉତ୍ତର ଦିଅନ୍ତୁ। ଖାଲି ଏମିତି 25 ବର୍ଷ 25 ବର୍ଷ ବଡ ବଡ ହେଇ ଗପିଲେ କଣଟା ମିଳିବ ସେଥିରେ? ଉତ୍ତର ଦିଅନ୍ତୁ ଭଉଣୀ। ଏ ଯୋଉ